नमस्कार आपण देखुछंती अर्गस न्यूज आपण आमर स्वतंत्र उपस्थापनक आपणमानकु स्वागत करछि। आजर टॉपिक रहिछि जे शिवंकु खोला छूट। ये शिव प्रश्न हेउछंती जे कटक रे जो भेजाल औषध मिलुथिला तार मुख्य कारपोरदार आ एमानकु खोला छूट दिया जाउछंती। शिव प्रश्न आ तांका सहित जो माने शामिल अछंती डॉग्स इंस्पेक्टर को रेड को 9 दिन बितलाणी हेले वर्तमान सुधा गिरफ होइनांती औषध व्यवसायी शिव प्रश्न जेरा। स्वास्थ्य मंत्री नवदास कहिथिले बर्दास्त करा जीवो नै दृढ़ कार्यानुष्ठान हेउ हेले एक्शन ए पर्यंत जीरो। एपटे अर्गस हातरे लागिछि 2007 फेक मेडिसिन नै सेतेबेळर स्वास्थ्य मंत्री को नोट सीट जेउथरे मंत्री को असहायता को नै बेस स्पष्ट होइ जाइतला आकु नै आलोचना करबा किंतु आलोचना को देखि नबा पूर्वरु ए रिपोर्ट। नवदास का हाथ में स्वास्थ्य विभाग ना आउ का हाथ में मंत्री जा कहउचंती ता हेउ नै जांच परे जहां रिपोर्ट आसीबो डिपार्टमेंट पक्ष आमे ताको सरकार पक्ष रु आपन कहि दे आपन चाहे जे भी नकली औषध कारबार रे लिप्त थिवो ता विरुद्ध रे कड़ा कार्यनुष्ठान दृढ़ कार्यनुष्ठान ग्रहण कराइबो। भेजाल मेडिसिन धरा पड़िबा परे स्वास्थ्य मंत्री कहिले बर्दास्त करा जीवो नै दृढ़ कार्यनुष्ठान ग्रहण करा जीवो। घटना को 9 दिन बीती गलाणी प्रमाण भी मिली अपराधिक षड्यंत्र करी भेजाल मेडिसिन कम दाम रे किणी शिव प्रसन्न जेना चाली कंपनी ठारू मेडिसिन आनीथिबा ड्रग्स इंस्पेक्टर कर एफआईआर रे भी उल्लेख रही काहीकि वर्तमान सुधा गिरफ हेले नाही शिव प्रसन्न काहीकि ताकू खोला छूट जो दिन नकली औषध नहीं रेड हेला सही दिन ही हेला नाही काहीकि एफआईआर 5 दिन पर ड्रग्स इंस्पेक्टर देले एफआईआर परीक्षा रु जना पड़ा फावी पिराभीर फेक बोली। एही मेडिसिन थिला मास्क रिलीफ हेल्थ केयर रो सही समान कंपनी रो कोरोना समय रे बहुल भाव रे व्यवहृत आजिथ्रोमाइसिन और विटामिन सी भली 9 प्रकार मेडिसिन भी आसी सही कंपनी रु। एसब मेडिसिन जबत हुआ परे टेस्ट पाई जाइतला हेले कुआडे गला से रिपोर्ट से सब भेजाल कि नुहे लोकों जीवन सहित खेलिथिबा शिव प्रसन्न जेना को किए देउची सुरक्षा ना शिव प्रसन्न को पछरे अछंती आउ केही शक्तिशाली सेति पई धरा पडु नाती के आउ तार लिंक हेउची 2007 फेक मेडिसिन परे सेतेबेलर स्वास्थ्य मंत्री दुर्योधन माझी एही नोट सीट एथिरे स्वास्थ्य मंत्री निजे असहायता प्रकाश करिसंती आउ लेखिसंती किए औषध करूची कौन करूची किछि ना तांको पाखरे अछि ना तांको विभाग पाखरे आउ सेथि पई नकली ओ भेजाल मेडिसिन कारबार हेउतबा से उल्लेख करिसंती। ता सहित औषध कंपनी मानक मेडिसिन लॉन्च करबा पूर्वरु स्वास्थ्य विभाग अनुमति नेबा नै निर्देश दिया जाउ बोली स्वास्थ्य मंत्री लेखिसंती। 14 वर्ष परे भी राज्य रे समान स्थिति फेक मेडिसिन व्यवसाय करी लोकों को जीवन को विपद रे पकाउतबा शिव प्रसन्न जेना को गिरफ करा जाउ नै जानी सुनी क्राइम ब्रांच तदंत षड्यंत्र की। ब्यूरो रिपोर्ट अर्गस न्यूज। फेरवा आलोचना को आलोचन आम सहित सामिल होती विभूति भूषण चौधरी वरिष्ठ आईनजीवी ता सहित आम सहित टंकधर त्रिपाठी अच्छा बीजेपी राज्य संपादक और आम सहित कांग्रेस मुखपात्र सुदर्शन दास अच्छा। तो सुदर्शन दास आप समस्त स्वागत करुच्छे आपन ठूँ आरंभ करी ये ड्रग्स इन्स्पेक्टर का रेड को 9 दिन बीतला गोटे कथा हो स्वास्थ्य व्यवस्था कथा राज्य कथा कह लोक मैंने वर्तमान कोरोना समय और लोक मेडिसिन पहुँचा जाठी गोटे घटना सामना को आसूँ जोटी फेक मेडिसिन छोट कथा नुहे भेजाल मेडिसिन मार्केट को छड़ जा रिपोर्ट सामना को आसुची तथ्य पूरापूरी स्पष्ट होने सामिल अच्छा किंतु कौन सी कार्यानुष्ठान एपर्यंत ग्रहण करम देखुं जे आम स्वास्थ्य व्यवस्था एपते ड्रग्स कंट्रोलर और 9 दिन बीतला गोटे घटना को कार्यानुष्ठान सुन देखो तो विकास बाबू मु एक कथार आदू आश्चर्य होना यही आश्चर्य होना या पूर्वर आपण आउ टिके आगरु कहुथले जे दुर्योधन माझी समय रे मध्य एइभळी कलंकारी हेतला सेही समय रे ता परे परे देखिबे जदि आपण ओडिसा रे गुटे हेल्थ सिस्टम डेवलपमेंट प्रोजेक्ट मध्य चालथला एवं सेते केते किला कलंकारी हेतला से मध्य आपण मने जानिचन एवं एई निकट रे केते बळे प्रथम लहर समय रे कोरोना रो मास्क कु नैकी बा सैनिटाइजर कु नैकी बा पीपी किट को लेकिन जिते बारे मु प्रश्न उठाई एवं सीधा सड़क भाव में मुझे एवं डॉक्यूमेंटरी एविडेंस देखाई थी जे कौ कौ जगार कलंकारी दुर्नीति एवं ताकु जो भावली भाव सरकार ताकु चापी देले एवं एपरिक जो क्लीन सीट देले विजिलेंस डिपार्टमेंट से सबू कथ देखिले
ମୋତେ ଏବେର ଔଷଧ କେଳେଙ୍କାରୀକୁ ନେଇକି ଯେଉଁ କଥା ଆପଣ କହୁଛନ୍ତି, ନଅ ଦିନ ବିତିଗଲାନି କିନ୍ତୁ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ନିଆଯାଉ ନାହିଁ, ଏଇ କଥାରେ ମୁଁ ଆଦୌ ବିଚଳିତ ନୁହେଁ। ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଅଛନ୍ତି, ସୁତ ଚୌଧୁରୀ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଘଟଣା ଆପଣ ଜାଣିଥିବେ କିଭଳି ଭାବେ କଟକରୁ ରୋଗୀ ଏବଂ ଲୋକଙ୍କ ଜୀବନ ସହିତ ଖେଳ ହେଉଛି, ଭେଜାଲ ମେଡିସିନ ବାହାରୁଛି, ମୁଖ୍ୟ କାର୍ପେଟ ଜାର ଯିଏ ନାଁ ସାମ୍ନାକୁ ଆସୁଛି, ନଅ ଦିନ ବିତିଲାଣି, ଆଇନ ବ୍ୟବସ୍ଥାରେ କେଉଁଠି ଢିଲା ରହୁଛି କିମ୍ବା ଆପଣଙ୍କ ଆକଳନ କ'ଣ କହୁଛି ଯେ ଗିରଫ ହେବା ପାଇଁ କେତେ ସମୟ ନେବେ ଏମାନେ? ସବୁ ତ ତଥ୍ୟ ସାମ୍ନାରେ ଅଛନ୍ତି, ପୁଣି କେତେ ସମୟ ନେବା ପାଇଁ କି ଏଠି ଲେଟ୍ କାହିଁକି ହେଉଛି, କ'ଣ ଲାଗୁଛି ଆପଣଙ୍କର, କିଛି ଗୋଟେ ଭିତରେ ରହୁଛି କି ଲାକୁଣା? ଦେଖନ୍ତୁ, ଆଇନ ବ୍ୟବସ୍ଥାରେ କୌଣସି ତ୍ରୁଟି ନାହିଁ। ଆଇନ ବହୁତ ସାର୍ପ ଭାବରେ କହୁଛି, ଆପଣ ଦେଖନ୍ତୁ ଡିଡି ଆକ୍ଟ, ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ଅନୁସାରେ 17A and 17B ଅନୁସାରେ ଯିଏ ଏ କାଟାଗୋରିଜ ଅର୍ଥାତ୍ ସ୍ପୋରିୟସ୍ ଡ୍ରଗ୍ ବା ସବ୍ ଷ୍ଟାଣ୍ଡାର୍ଡ ଡ୍ରଗ୍ ମାନୁଫ୍ୟାକ୍ଚରିଂ କରିବ, ଡିଷ୍ଟ୍ରିବ୍ୟୁସନ୍ କରିବ, ସେଲ୍ କରିବ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 5 ବର୍ଷର କାରାଦଣ୍ଡ, 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ଅଛି। ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ସ୍ଥାୟୀ ମଧ୍ୟ, ଯେହେତୁ ଆମର ସରକାର ହେଉଛି ସ୍ଥାଣୁ ଏବଂ ଏମାନେ କୌଣସି ଆକ୍ସନ ନେଲା ପୂର୍ବରୁ ଭାବୁଛନ୍ତି କାଳେ ଆଙ୍କ ଉପରକୁ ଛିଟକା ଆସିବ କି, ସୋ ଆକୁ ଡରିକିରି ଏମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭୟ କରୁଛନ୍ତି। ଏବଂ ଯେଉଁ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ କଥା ଆସୁଛି, କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ମତରୁ ଦୂରେଇ ଯିବା ପାଇଁ ଏ ଗୋଟା ପଲିସ। ଆପଣ ଦେଖନ୍ତୁ ଏଥିରେ ଇଣ୍ଟର ଷ୍ଟେଟ୍ ମାଫିଆ ମାନେ ସମ୍ପୃକ୍ତ ଅଛନ୍ତି, ଆ ପାଇଁ CBI ଇନକ୍ୱାରି କରିବାଟା ହିଁ ହେଉଛି ଆର ପ୍ରଥମରୁ ସରକାର ଚିନ୍ତା କରିବାର ଥିଲା ଯେ CBI ଇନକ୍ୱାରି ହେଇଥିଲେ ଯେଉଁମାନେ ମାନୁଫ୍ୟାକ୍ଚରିଂରେ ଅଛନ୍ତି, ଯେଉଁମାନେ ଡିଷ୍ଟ୍ରିବ୍ୟୁସନରେ ଅଛନ୍ତି, ଯେଉଁମାନେ ସେଲ୍ରେ ଅଛନ୍ତି ଏବଂ ଯେଉଁମାନେ ଆପଣଙ୍କର ହିମାଚଳ ପ୍ରଦେଶରୁ ଆରମ୍ଭ କରି ମହାରାଷ୍ଟ୍ର ଭୋପାଳ ଦେଇକରି ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି ଯେଉଁ ଚେର, ତାକୁ ଧରାଯାଇପାରିଥାନ୍ତା ଏବଂ ତାଙ୍କ ଅଗେନେଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିଥାନ୍ତା। ଆଜ୍ଞା, ଏଠି ମଧୁଚନ୍ଦ୍ରିକା ଆପଣ ଯଦି ଦେଖିବେ, ଡ୍ରଗ୍ କଣ୍ଟ୍ରୋଲର କୁହନ୍ତୁ, ଯେଉଁ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି ଆମର ଜିଲ୍ଲାମାନଙ୍କରେ, ସେମାନେ ସବୁ ସେ ଯେଉଁ କେମିଷ୍ଟ କାଉଣ୍ଟର ଅଛି ବା ଔଷଧ ଦୋକାନ ଅଛି, ତାଙ୍କ ସହିତ ଆଙ୍କର ଗୋଟେ ପ୍ରକାର ଅଲଗା ପ୍ରକାର ରିଲେସନ। ଏ ରିଲେସନ କଥା ପବ୍ଲିକ ଡୋମେନ୍ରେ ଡିସ୍କ୍ଲୋଜ୍ କରିବାଟା ଠିକ୍ ନୁହେଁ ମୁଁ ଭାବୁଛି। ସୋ ଏ ଯେଉଁ ରିଲେସନଟା ଆଇ ହେଇଛି ଅସୁବିଧା ପକେଇଛି, ଏ ରିଲେସନ ମହଙ୍ଗା ପଡୁଛି ରୋଗୀଙ୍କର, ରୋଗୀଙ୍କ ଉପରେ, ଓଡ଼ିଶାବାସୀଙ୍କ ଉପରେ ଏ ରିଲେସନ ମହଙ୍ଗା ପଡ଼ିବ ନିହାତି ଭାବେ। ବିଭୂତିଭୂଷଣ ଚୌଧୁରୀ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଟଙ୍କଧର ତ୍ରିପାଠୀ ଅଛନ୍ତି, BJP ରାଜ୍ୟସଭାର ସ୍ଥିତ ତ୍ରିପାଠୀ, ଆପଣଙ୍କଠୁ ରିଆକ୍ସନ ନେବାକୁ ଚାହିଁବି। 2007 ସେବେକାର ସ୍ୱାସ୍ଥ୍ୟମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀଙ୍କର ଏକ ନୋଟ୍ ଲାଗିଛି ଅର୍ଗ 7, ଯେଉଁଥିରେ କୁହାଯାଉଛି ସେତେବେଳେ ସେ ମଧ୍ୟ ସମାନ ଭାବେ ଅସହାୟତା ପ୍ରକାଶ କରିଥିଲେ। ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନବଦାସଙ୍କ ଯଦି ଏକ ପ୍ରତିକ୍ରିୟା ଶୁଣିବା, ସେ ମଧ୍ୟ କହିଲେ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ଛଡ଼ାଯିବନି। କିନ୍ତୁ ଏଠି ବଡ଼ କଥା ହେଲା, 9 ଦିନ ବିତିଗଲାଣି, ଯିଏ ମୁଖ୍ୟ କାର୍ପଟଦାର ତା ନାଁ ମଧ୍ୟ ଅଛି। ବଡ଼ କଥା ହେଲା, ଭେଜାଲ ମେଡିସିନ ସାମ୍ନାକୁ ଆସୁଛି, ଆଜିଥ୍ରୋମାଇସିନ୍ କଥା କହିବା, ଭିଟାମିନ୍ ସି କଥା କହିବା, ସବୁଠାରୁ ବଡ଼ ହେଲା ଫାବି ପିରାଭିର କଥା, ଟେଷ୍ଟ ରିପୋର୍ଟ ବି ଆସିଲା। 14 ବର୍ଷ ବିତିଗଲାଣି, ସମାନ ଅସହାୟତା ପ୍ରକାଶ କରୁଛନ୍ତି ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଏବେକାର ସ୍ୱାସ୍ଥ୍ୟମନ୍ତ୍ରୀ, କ'ଣ ଦେବେ ରିଆକ୍ସନ ଟକଦର ତ୍ରିପାଠୀ? ଦେଖନ୍ତୁ, ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ ଅସହାୟତା ପ୍ରକାଶ କରିଥିଲେ। ବର୍ତ୍ତମାନର ଯୋଉ କଥା କୁହା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ କିଛି ଦିନ ତଳେ କହିଥିଲେ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ବରଦାସ୍ତ କରାଯିବ ନାହିଁ। ଯେତେବେଳେ ମୁଖ୍ୟ କାର୍ପଟଦାର ସାମ୍ନାକୁ ଆସିଲାଣି, ତା ସେ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଗିରଫ କରାନଯିବା, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଁ ଏଠି କହିବା ପାଇଁ ଚାହେଁ, ଏ ଶିବପ୍ରସାଦ ଜେନା କିଏ, ତାଙ୍କର କାହା ସାଙ୍ଗରେ ସମ୍ପର୍କ ଅଛି? ସରକାର ଖୁଲାସା କରିବେ କି? ଦେବାଶିଷ ସାମନ୍ତରାୟ ତାଙ୍କର କଟକର ପୂର୍ବତନ ବିଧାୟକ, ତାଙ୍କ ସାଙ୍ଗରେ ତାଙ୍କର କଣ ସମ୍ପର୍କ ଅଛି? ସରକାର ଖୁଲାସା କରିବେ କି ତାଙ୍କର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ସାଙ୍ଗରେ ତାଙ୍କର କଣ ସମ୍ପର୍କ ଅଛି, ଏବଂ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସଙ୍କ ସାଙ୍ଗରେ ତାଙ୍କର କଣ ସମ୍ପର୍କ ଅଛି, କୋଉ ପ୍ରକାର ସମ୍ପର୍କ ଅଛି, ସେ କଥା ଖୁଲାସା ହେବା ଦରକାର। ଏ ଡରରେ ସରକାର ଯୋଉ କଥା କଥା କଥାକେ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ଲ ଇଟ୍ ଟେକ୍ ଇଟ୍ ଓନ୍ କୋର୍ସ, କୁଆଡେ ଗଲା ସେ ଲ ଇଟ୍ ଟେକ୍ ଇଟ୍ ଓନ୍ କୋର୍ସ? କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଯୋଉଭଳି ଭାବରେ ସୁନୀଲ ବାବୁ କହୁଥିଲେ, ବାସ୍ତବରେ ଇଏ ଲୋକଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଗୋଟିଏ ଓଡ଼ିଶା ସରକାର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦେଇକି, ତଦନ୍ତ କରିକି ତାକୁ ତାର ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚେଇଥିବେ, ଏଭଳିଆ ଗୋଟେ ନଜିର ଦେଇ ଦିଅନ୍ତୁ ନବୀନ ପଟ୍ଟନାୟକ ସରକାର, କେବେ ବି ଆପଣ ପାଇବେ ନାହିଁ ଏ ଲୋକଙ୍କ ଭିତରେ ଧୂଳି ଜୁଟିବା ପାଇଁ, ଲୋକକୁ ଅପରାଧୀକୁ ସୁରକ୍ଷା ଦେବା ପାଇଁ
ଯିଏ ଲୋକଙ୍କର ଜୀବନ ସାଙ୍ଗରେ ଖେଳିଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ କ୍ରାଇମ୍ ବ୍ରାଞ୍ଚ ଏବଂ କିଏ ଦେଉଛି ସୁରକ୍ଷା ସିଏ ବଡ଼ ପ୍ରଶ୍ନ। ଟଙ୍କଧର ତ୍ରିପାଠୀ ଆପଣଙ୍କ ପାଖକୁ ମଧ୍ୟ ଫେରିବେ। ଆମର ଯେଉଁ ଅନ୍ୟ ଅତିଥିମାନେ ଅଛନ୍ତି ଆମେ ଆଲୋଚନା କରିବା ଯେ କିଏ ଦେଉଛି ସୁରକ୍ଷା ମୁଖ୍ୟ କାର୍ପଦାର କିନ୍ତୁ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆପଣ ଦେଖୁଛନ୍ତି ଅର୍ଗସ ନ୍ୟୁଜ୍। ଆଲୋଚନା ଚାଲିଛି ଯେ ଭେଜାଲ ଔଷଧର ମୁଖ୍ୟ କାର୍ପଟଦାର ଯିଏ ଅଛି ଯେ ତାଙ୍କ ବିରୋଧରେ ପହଞ୍ଚିଲା କାର୍ଯ୍ୟାନୁଷ୍ଠାନ ନିଆଯାଉନି। ରେଡ୍ ସରିଲାଣି, ତଥ୍ୟ ମଧ୍ୟ ସାମ୍ନାରେ ଅଛି। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କଲେଣି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ଧରାଯିବ। ଆମ ସହିତ ଆଲୋଚନାରେ ଅଛନ୍ତି ସୁଦର୍ଶନ ଦାସ, ସୁଦର୍ଶନ ଦାସ କଂଗ୍ରେସ ମୁଖପାତ୍ର। ସୀତ ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଗୋଟେ କଥା କୁହାଯାଏ, ସ୍ୱାସ୍ଥ୍ୟ ବିଭାଗ ଉପରେ ସମସ୍ତଙ୍କ ବିଶ୍ୱାସ ରହିଛି ଲୋକଙ୍କର, ଯେ ଯାହା ବି ମେଡ଼ିସିନ୍ ଲୋକମାନେ କିଣୁଛନ୍ତି, ଯାହା ବି ରାଜ୍ୟରେ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ଲୋକମାନେ ଜାଣିଛନ୍ତି ଯେ ସେମାନଙ୍କ ସ୍ୱାସ୍ଥ୍ୟର ମାନେ ଠିକ୍ ଭାବେ ଯତ୍ନ ନେବେ, କିମ୍ବା ଯେଉଁ ମେଡ଼ିସିନ୍ ଯାଉଛି ସେସବୁ ଠିକ୍ ମେଡ଼ିସିନ୍ ସେମାନଙ୍କ ପାଖରେ ପହଞ୍ଚୁଛି, ସେମାନେ ମେଡ଼ିସିନ୍ ଦେଉଛନ୍ତି, ନିଜ ଜୀବନକୁ କିଭଳି ସୁରକ୍ଷିତ ରଖିବେ ସେମାନେ ସେ ଦିଗରେ ଚିନ୍ତିତ ଅଛନ୍ତି। ବର୍ତ୍ତମାନ କରୋନା ଟାଇମ୍ ଆଉ ଏ ସମୟରେ ଗୋଟେ ଭେଜାଲ ମେଡ଼ିସିନ୍ ଆସିଛି ଏବଂ ଯିଏ ସେ ଭେଜାଲ ମେଡ଼ିସିନ୍ ଆଣୁଛି ମାଷ୍ଟର ମାଇଣ୍ଡ ତ ସାମ୍ନାରେ ଅଛି। ସ୍ୱାସ୍ଥ୍ୟ ବିଭାଗରେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ସିଏ ତ କହିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ କୁହା ସରିଲାଣି। ଏପଟେ ଡ୍ରଗ୍ସ କଣ୍ଟ୍ରୋଲର ମଧ୍ୟ ତଥ୍ୟ ହାସଲ କରିସାରିଲେଣି ଯେ ଯେଉଁ ମେଡ଼ିସିନ୍ ଆସିଥିଲା ସିଏ ଭେଜାଲ, ପୁଣି ଦୁଇଟି ମେଡ଼ିସିନ୍ ଆହୁରି ମଧ୍ୟ ବଜାରକୁ ଯାଇଛି। ଏ ସବୁ ପରେ ଏ ଯେଉଁ ଡିଲେ ହେଉଛି ପ୍ରୋସେସ୍ରେ କେମିତି ଦେଖୁଛନ୍ତି, ଇଏ କ'ଣ ଇଙ୍ଗିତ କରୁଛି ଯେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି? ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ବିଭୂତି ବାବୁ ଗୋଟେ ବଢ଼ିଆ କଥା କହୁଥିଲେ ଯେ ଯେଉଁମାନେ ଭେଜାଲ ଔଷଧ ତିଆରି କରୁଛନ୍ତି ବା ତାକୁ ସପ୍ଲାଏ କରୁଛନ୍ତି ବା ବିକ୍ରି କରୁଛନ୍ତି ତାଙ୍କ ଉପରେ ବା କାର୍ଯ୍ୟାନୁଷ୍ଠାନ କରିବା ପାଇଁ କ'ଣ କ'ଣ ସବୁ ଆଇନର ପ୍ରାବଧାନ ଅଛି, 10,00,000 ଟଙ୍କା, 5 ବର୍ଷ ଜେଲ୍, ଏ କଥା କହୁଥିଲେ ସିଏ। କିନ୍ତୁ ଏଠି ପ୍ରଶ୍ନ ହେଉଛି ଯେ ଆଇନ ତ ଅଛି, ତାକୁ ଆଇନକୁ କାର୍ଯ୍ୟକାରୀ କରିବ କିଏ? ଯେ କହନ୍ତି ଗୋଟେ କଥା ଯେ ବାଡ଼ ହେଇକି ଫସଲ ଖାଇବା କଥା, ବା ମୁଁ ଗୁହାରି କରିବି ଯାହାକୁ, ତୁ ଡ୍ୟାସ୍ କରିଛୁ ତାକୁ, ତା ଅର୍ଥ ମୁଁ କହିବାକୁ ଚାହେଁ ଯେ ଗୋଟେ ସରକାରର ଦାୟିତ୍ୱ ହେଉଛି ଯେତେବେଳେ ଏଇ ଭେଜାଲ ମେଡ଼ିସିନ୍ ବା ମେଡ଼ିସିନ୍ ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବ୍ୟବସ୍ଥା ହେଉ ବା କେଳେଙ୍କାରୀ ହେଉ, ୟାକୁ ତଦନ୍ତ କରିକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଦାୟିତ୍ୱ ହେଉଛି ସରକାରଙ୍କର। ଏବଂ ଯେଉଁ ଆଇନର ପ୍ରାବଧାନ ଅଛି ସେ ଆଇନର ପ୍ରାବଧାନକୁ ଭିତ୍ତି କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଦାୟିତ୍ୱ ହେଉଛି ସରକାର। କିନ୍ତୁ ପ୍ରଶ୍ନ ହେଉଛି ଆଜି ପର୍ଯ୍ୟନ୍ତ କାହିଁକି ସରକାର 9 ଦିନ ବିତିଗଲା ପରେ ମଧ୍ୟ ଯିଏ ଦୋଷୀ ତାକୁ କାଠଗଡ଼ାକୁ ଆଣୁନାହାନ୍ତି, ଇଏ ହେଉଛି ପ୍ରଶ୍ନ ଆଜିର। କାହିଁକି ଛୁଟ ତାଙ୍କୁ ଦିଆଯାଉଛି, ଶିବବାବୁଙ୍କୁ କାହିଁକି ଛୁଟ ଦିଆଯାଉଛି? ଏଇ ଯେଉଁ ପ୍ରଶ୍ନ ଆପଣ ମୋତେ କରୁଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଦେ ଆର୍ ହ୍ୟାଣ୍ଡସ୍ ଇନ୍ ଗ୍ଲୋଭ୍। ସେମାନେ ଆମର ଯେଉଁ ରାଜନେତା ଅଛନ୍ତି, ଶାସକ ଦଳର ନେତା ମନ୍ତ୍ରୀମାନେ ଅଛନ୍ତି, ଏବଂ ତାଙ୍କ ସହିତ ଏଇମାନଙ୍କର ସଲାସୁତୁରା ଅଛି। ଏବେ ଖାଲି ନୁହଁ, ଏ ଔଷଧ କଥାରେ ନୁହଁ, ମାସ୍କ ଦୁର୍ନୀତି କଥାରେ ହେଉ ବା PPE କିଟ୍ କିଣାର ଦୁର୍ନୀତି କଥା ହେଉ, ଅନ୍ୟାନ୍ୟ ସାମଗ୍ରୀ କିଣାର ଦୁର୍ନୀତି କଥା ହେଉ, ୟାଙ୍କ ସାଙ୍ଗରେ ତାଙ୍କର ବେଶ ଘନିଷ୍ଠ ସମ୍ପର୍କ ଅଛନ୍ତି ଅଛି ଏବଂ ତୁ ତ ମୁତ୍ରି ମୁଁ ତ ମୁତ୍ରି ରାଜ୍ୟବାସୀ କାହା ଉପରେ ବିଶ୍ୱାସ କରିବେ? ସେମାନେ ତ ମେଡ଼ିସିନ କିଣୁଛନ୍ତି, କରୋନା ସହିତ ଲଢୁଛନ୍ତି। ଇଏ ଯଦି ଆଙ୍କର ଆପଣ କହୁଛନ୍ତି ଯେ ଗୋଟେ ଅଭିଯୋଗ ଲଗାଉଛନ୍ତି ଯେ ସମ୍ପର୍କ ରହୁଛି, କାର୍ଯ୍ୟାନୁଷ୍ଠାନ ଡିଲେ ସେଇଥିପାଇଁ ହେଉଛି, ତାହେଲେ ରାଜ୍ୟବାସୀ ତାହେଲେ ଯେଉଁ ନିଜର ସ୍ୱାସ୍ଥ୍ୟ ପାଇଁ ଯେଉଁ ମେଡ଼ିସିନ କିଣୁଛନ୍ତି କିମ୍ବା ବିଶ୍ୱାସ କରୁଛନ୍ତି ଯେ ସରକାର ଠିକ୍ ଭାବେ ସେମାନଙ୍କ ଯତ୍ନ ନେଉଛନ୍ତି, ସେମାନଙ୍କର କ'ଣ ହେବ ଏବେ? ସେଇ ତ ବଡ଼ ପ୍ରଶ୍ନ ବିକାଶ ବାବୁ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ କରୋନା ଭଳି ଗୋଟେ ମହାମାରୀ ସମୟରେ ଲୋକ ବିକଳ ହେଉଛନ୍ତି ଜୀବନକୁ ବଞ୍ଚାଇବା ପାଇଁ, ବିକଳ ହେଉଛନ୍ତି ହସ୍ପିଟାଲରୁ ସେମାନେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ଡାକ୍ତର ପାଖରୁ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ଠିକ୍ ସେତିକି ବେଳେ ଭେଜାଲ ମେଡ଼ିସିନ୍ ଦେଇକି ଏଇ ଲୋକମାନଙ୍କର ଯେଉଁ ବିକଳ ଭାବ ବା ଯାହା ଅସହାୟତା, ତା ଉପରେ ଏଇଟା ବେଡ଼ି ଉପରେ କରଡ଼ା ସାଜୁଛି ଏବଂ ଏଇଟା ଗୋଟେ ଗହୀତ ଅପରାଧ। ବର୍ତ୍ତମାନ ସମୟରେ ଏଇଭଳି କାଣ୍ଡରେ ଯେଉଁମାନେ ଲିପ୍ତ ଅଛନ୍ତି, ବାସ୍ତବରେ ସେଇଟା ହେଉଛି ଅକ୍ଷମଣୀୟ ଅପରାଧ। ଏବଂ ସରକାର 9 ଦିନ କାହିଁକି, 9 ଘଣ୍ଟା ଭିତରେ ସେମାନଙ୍କୁ କାଠଗଡ଼ାକୁ ଆଣିବାର ଉଚିତ ଥିଲା, 9 ଦିନ କାହିଁକି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଏନକ୍ୱାରି କରିକି ସେମାନଙ୍କୁ
आणिकी जेल भितरे नियत भाबे आपण जे कहउछन्ते नियत भाबे ठीक कथा कहउछन्ते जोटी प्रमाण अछि तथ्य अछि आइन रो जा व्यवस्था रहिछि से कहउछि जे गिरफ हबा कथा सेठी काहे की गिरफ करा जाउनी विभूतिभूषण चौधरी आइन जे हम सहित अछन्ती सुत चौधरी आपणकर आइन रो पाठ कहउछि जे एमानक विरुद्ध रे जथेष्ट प्रमाण अछि समानक गिरफ करा जा पई किंतु 9 दिन बीती गला गिरफ होउनाती कोटी गोटे तो जदि आसिला किछि पास आला गिरफ ऑर्डर पई कि जदि किछि गला एफआर गला सांगे सांगे हबो काहे ना एठी कुआ जाउछि जे लोकक जीवन सहित खेला जाउछि एठी भेजाल मेडिसिन पठा जाउछि ये तो कहबा गले आमे कहबे लोकक मारिया पई गोटे षडयंत्र रचा जाउछि एठी आइन को रोकिबा पई के माने प्रयास करथु आपन कोन लागुछि देखंतु एठी सरकार मूलर ही विफल हेछंती बाहर इनपुट पाइला परे इंटेलिजेंस रिपोर्ट्स पाइला परे एठी एक्टिव हेले आमर ड्रग कंट्रोलर डिपार्टमेंटर जो काम करुछन ऑफिसर माने बढ़िया कथाटी कहले सुदर्शन भाई जे आंकर आंतरिकतार अभाव अछि एमाने कौन प्रोआक्टिव नुहंती एमाने प्रोआक्टिव यदि काम करथांते प्रथम लहर रु आरंभ करके यदि चढ़ाव रही था जारी रही था ए फाबी पिराभीर जे कि जीवन रक्षा करी आपण चिंता करंतु जो कोविड रे किभली भावना आमे आतंकित आमे सहस्र लोक मरी जाउछन्ती एवं तार कोनो हिसाब नाही आपण को मने थिबो गोटे गोटे जुई रे 10टा शब रखी निया लगैछन्ती माने आपण को मने थिबो बारीपदा भलिया जागा रे मयूरभंज जिल्ला रे जो कोविड हॉस्पिटल रे आपण टॉयलेट रे लोक पड़ी मरीछन्ती मु आपण को चैनल माध्यम रे कहि रखू छी कथा जे सरकार 3 दिन भितरे अगेंस्ट रे कार्यानुष्ठान न करंती मु ठीक 4 दिन परे सीबीआई इनक्वायरी रा प्रार्थना नै माननीय हाईकोर्ट को जीबी पिटीशन रेडी आउ गोटे कथा करिया चा कहिया को चाहू छी जे ए जो प्रकार अप्रीतिकर परिस्थिति सृष्टि हे छी आ मूल रे जिया थातु ना काहे कि जो माने चक्रांत करिसेंती फिबा फाबी पिराबीर रु आरंभ करी पारासिटामोल पर्यंत गोटा जीवन रक्षा करी आज्ञा ज्वर हेले मे पारासिटामोल खाउछु ता भी सब स्टैंडर्ड सेटरे एप्रोप्रिएट 6 आज्ञा जे पारासिटामोल 500 रे 400 थिबो से किभली काम करिवो देखिए आंटीबायोटिक रे 500 मिलीग्राम जगह 400 मिलीग्राम थी तेज़े किभली काम कर आश्चर्य आज्ञा ये डुप्लिकेट सबस्टैंडर्ड स्पुरियस ड्रग र मैन्युफैक्चरिंग रिटेलिंग एंड डिस्ट्रीब्यूशन ये टोटल आश्चर्य करुच्ची 9 दिन भितर पहुंचला कार्यानुष्ठान कहीं ग्रहण कर विभूतिभूषण चौधरी आप फेर भी आम सहित टंकधर त्रिपाठी अच्छा बीजेपी राज्य संपादक सुत त्रिपाठी ये बड़ प्रश्न जे राज्य सरकार को जो स्वास्थ्य विभाग अच्छा सी तो यह सब ध्यान देवा दरकार कहीं वर्तमान जो समय घड़ीसंद मुहूर्त में ओडिशा दे गति करुच्ची कोरोना सहित लड़े चली एपटे मार्केट रु भेजाल मेडिसिन जाउची लोकों को पाखरे बड़ प्रश्न जे स्वास्थ्य विभाग कोने एठी भी फेल मारीची गोटे कार्यानुष्ठान नबा पई देखंतु ये सरकार होची गोटे संवेदनहीन सरकार जो सरकार लोकंकर जीवन सहित खेले जो लोक जीवन विकल रे जते बळे हॉस्पिटल रे थाय मेडिसिन खोजे एवं सेहिथरे जते बळे भेजाल आसे एवं सेहिटा जते बळे प्रमाणित हे सारलानी रेड करि सारलानी किंतु लोक सेही मुख्य कर्पोरेटर जे शिवप्रसाद जेना को गिरफ करी नांती जोटा सुदर्शन भाई कहउतले विभिन्न मंत्री शासक दल रो नेता के मु एठी सीधा सीधा आपनकर चैनल रे ना लेकी कहिबा पई चाहे मु कहिली कटक रो पूर्वतन विधायक देवाशीष सामंतराय को सहित शिव जेना को संपर्क कोन पूर्वतन स्वास्थ्य मंत्री प्रताप जेना को संगे संपर्क कोन वर्तमान रो स्वास्थ्य मंत्री नवकिशोर दास को संगे संपर्क कोन ये खुलासा हबा दरकार एवं नव दास स्वास्थ्य मंत्री से गुटे आज्ञा भेजाल रे मास्टर डिग्री करचंती भेजाल कामर से डिग्री करचंती तांको टू आशा कोन करिवा किंतु जो कथा कथा रे सबु कथा रे जो कहा जाए मुख्यमंत्री जो बहादुरी नियंती सबु कथा रे श्रेय नियंती आज दायित्व नवार बळ बळे मुख्यमंत्री काहे की पछकु हटुचंती लोक मानंकर जीवन सहित खेलितबार समय रे मुख्यमंत्री यार उत्तर दायित्व नबा कथा क्राइम ब्रांच घोषणा करी ओडिया लोकंकु बोका बने देवी कही जदि भाबु थांती ताहा तांकर भ्रांत धारणा लोकंक मनरे विभ्रांति सृष्टि करिया पई भ्रांत धारणा सृष्टि करिया पई केवल एवं अपराधी मानकु घोडेबा पई ये क्राइम ब्रांच तदंत दिया हिची एथिरे कोनोसी कार्यानुष्ठान हबो नाही जो कथा हमरो वकील वरिष्ठ वकील बंधु जो कथा कहुतले से कथा वास्तव रे सत ये इंटर स्टेट कनेक्शन जदि राज्य सरकार को सत्ता अछि लेखंतु सीबीआई इंक्वायरी पई नियत भाबे सुत त्रिपाठी जे आपण कहउछन्ती जे कार्यानुष्ठान हेबो त ये बड़ प्रश्न जे कार्यानुष्ठान हेबो त सुत विभूतिभूषण चौधरी आपण ओटु शेष रिएक्शन नेबी मु जानिबा को चाहिबी आपण पूरा केस को जानिछन्ती जे किभळी भाबे भेजाल मेडिसिन भाला जे कारपटदार तांको नाम मध्ये सामना को आसो जे आपण टिके आम दर्शक मानको बुझै कोंतु ए घटना रे केउ भळिया चार्ज लागिबा कथा एवं केउ भळिया कार्यानुष्ठान हेबा कथा देखंतु ए भेजाल होउछ आज्ञा तीन प्रकार
କେନ୍ଦ୍ର ସରକାରଙ୍କର ନିୟମ ଅନୁସାରେ ବିଭିନ୍ନ ପ୍ରକାର କ୍ୱାଲିଟି କଣ୍ଟ୍ରୋଲ ପାଇଁ ଗୋଟେ ଅର୍ଗାନାଇଜେସନ୍ ଅଛି ଏବଂ ସେ ଅର୍ଗାନାଇଜେସନ୍ ଦେଖେ କିଭଳି ଭାବରେ କ୍ୱାଲିଟି ମେଣ୍ଟେନ୍ କରିବେ ଡ୍ରଗ୍ସ ଗୁଡ଼ିକ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ହେବ। କାଟାଗୋରିଜ୍ ଏରେ ରହୁଛି ଯେଉଁମାନେ ସବଷ୍ଟାଣ୍ଡାର୍ଡ଼ରୁ ଗ୍ରସ୍ଲି ସବଷ୍ଟାଣ୍ଡାର୍ଡ଼ କରନ୍ତି ତା କାଟାଗୋରି ବି, ଯେଉଁମାନେ ଅଳ୍ପ କରନ୍ତି ଗ୍ରସ୍ ସବଷ୍ଟାଣ୍ଡାର୍ଡ଼ ବା ସବଷ୍ଟାଣ୍ଡାର୍ଡ଼ ତିଆରି କରନ୍ତି କାଟାଗୋରି ଏ, ଆଉ ଯେଉଁମାନେ କେଉଁଠିକି ଚିରାଚିରି ହେଇଗଲା ବା ଫାଟିଗଲା ତ ସେଇଟାକୁ କୁହନ୍ତି କାଟାଗୋରି ଥ୍ରୀ। ଏବଂ ସେଥିପାଇଁ ଯେଉଁ ଲାଇସେନ୍ସ ଦିଆଯାଏ ଏବଂ ଲାଇସେନ୍ସ ଯେଉଁ ରିନ୍ୟୁ କରାଯାଏ ଏ ସମସ୍ତ ତଥ୍ୟକୁ ମଧ୍ୟ ଦେଖାଯାଏ। ମୁଁ କହିବା କଥା ହେଉଛି ଇଏ ସମସ୍ତ ତଥ୍ୟ ଆପଣ ଦେଖିବେ, ଯେକୌଣସି ମେଡ଼ିସିନ୍ କାଉଣ୍ଟର୍କୁ ଯାଆନ୍ତୁ ସେଠି ଏକ୍ସପାରି ମେଡ଼ିସିନ୍ ଥୁଆ ହେଇଛି। ଏଠି କାଟାଗୋରିକାଲି କୁହାଗଲା ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ 1940 ଯେ ଗୋଟେ ଜାଗାରେ ଏକ୍ସପାରି ଡ୍ରଗ୍ସ ରଖିବେ। ଆଜ୍ଞା ଦେଖନ୍ତୁ ଏଇ ଯେଉଁ ମହାମାରୀ ସମୟରେ ଏଇ ଯେଉଁ ଭେଜାଲ କାରବାର ଯେଉଁ ଅସାଧୁ ବ୍ୟବସାୟୀ କରୁଛନ୍ତି ନା, ସେ ଚିନ୍ତା କରନ୍ତୁ ଆଉ ଥରେ, ଯେଉଁ ପାରାସିଟାମଲ ମାନେ ବିକିଛନ୍ତି ଡୁପ୍ଲିକେଟ୍ ଆମେ ତାକୁ ଖାଇଛୁ, ଆର ପରିଣାମ ଭୟଙ୍କର ହେବ। ଆଉ ଏଇଟା ହାଇକୋର୍ଟରେ ଆମେ ଆଣିବୁ, ଆର CBI ଇନକ୍ୱାରୀ ସରକାର ଦେଉ କି ନ ଦେଉ ମାନ୍ୟବର ହାଇକୋର୍ଟର ପ୍ରଧାନ ବିଚାରପତି ପ୍ରାର୍ଥନା କରିବୁ, ଆର CBI ଇନକ୍ୱାରୀ କରେଇକିରି ହିଁ ଛାଡ଼ିବୁ ମୁଁ ଆପଣଙ୍କୁ କହି ରଖୁଛି। ଆଉ ଯେଉଁମାନେ ଅଛନ୍ତି ଏଥିରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଯଥାଶୀଘ୍ର। ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଦାବି ଆମେ ମଧ୍ୟ କରୁଛୁ, ଲୋକମାନେ ମଧ୍ୟ ଅନେଇଛନ୍ତି ଯେ 9 ଦିନ ବିତିଲାଣି ଆଉ କେତେ ଦିନ ବିତିବ। ଆମ ସହିତ ସୁଦର୍ଶନ ଦାସ ଅଛନ୍ତି, ଶେଷ ରିଆକ୍ସନ୍ ନେବି ସୁତ ଦାସ ଆପଣଙ୍କଠୁ ଯେ ଇଏ ଯଦି ଡିଲେ ହେଉଥିବ ତେବେ ରାଜ୍ୟବାସୀ ଏବେ କ'ଣ ଅପେକ୍ଷାରେ ବସିବେ, କାର୍ଯ୍ୟାନୁଷ୍ଠାନ ଏମିତି ଡିଲେ ହେଇ ଚାଲିଥିବ କି? ସୁତ ଦାସ ଦେଖନ୍ତୁ, କରୋନା ଲୋକଙ୍କୁ ମାରୁଛି, ଦେଖନ୍ତୁ କରୋନା ଲୋକଙ୍କୁ ମାରୁଛି, ପ୍ରତିଦିନ କେହି ନା କେହି ଆତ୍ମୀୟ ସ୍ୱଜନ ମରୁଛନ୍ତି କରୋନାରେ। ଯେତେବେଳେ କରୋନା ଲୋକଙ୍କୁ ମାରୁଛି ସେତେବେଳେ ସରକାର ଲୋକଙ୍କୁ ମଧ୍ୟ ମାରୁଛି, ସେଇଟା ସବୁଠୁ ବେଶୀ ଉଦ୍ବେଗଜନକ କଥା। ସରକାର କେମିତି ମାରୁଛନ୍ତି, ଏଇ ସ୍ପୁରିୟସ୍ ମେଡ଼ିସିନ୍ ବା ଭେଜାଲ ମେଡ଼ିସିନ୍ ମାଧ୍ୟମରେ ସରକାର ମଧ୍ୟ ଲୋକଙ୍କୁ ମାରୁଛନ୍ତି, ଏକଥା କହିବାରେ ମୋର ଆଦୌ ମାନେ ଦ୍ୱିଧା ନାହିଁ ବା ଆଦୌ ଏଥିରେ ମୁଁ ମାନେ କିଛି ସଙ୍କୋଚ ବୋଧ କରୁନାହିଁ ଯେ ସରକାର ଏଠି ଲୋକଙ୍କୁ ମାରୁଛନ୍ତି ବୋଲି। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗୋଟେ ଅତ୍ୟନ୍ତ ଭୟଙ୍କର ସ୍ଥିତି ରାଜ୍ୟରେ, ଠିକ୍ ସେତିକି ବେଳେ ସରକାର ବା ମୁଖ୍ୟମନ୍ତ୍ରୀ ନିଜେ ନିଦା ବିଷ୍ଣୁ ହୋଇକି ଏଇଟାକୁ ସହିବା, ଏଇଟା ମଧ୍ୟ ମୁଁ ବେଳେବେଳେ ଲାଗୁଛି ମୋତେ ଯାହା ଆପଣ କହୁଛନ୍ତି ଯେ ଦୁଇଟି ଦିଗ ଉପରେ ଯାହା ଆପଣ ବି ଦେଲେ, ଆପଣଙ୍କ ରିଆକ୍ସନ୍ ଦେଲେ, ଏ ଦିଗକୁ ନିହାତି ଭାବେ ତର୍ଜମା କରିବା କଥା କିମ୍ବା ସରକାର ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ନେବା କଥା, ଡିଲେ କରିବା କଥା ତ ନୁହଁ। ଶେଷ ରିଆକ୍ସନ୍ ନେବି, ଟଙ୍କଧର ତ୍ରିପାଠୀ ବିଜେପି ରାଜ୍ୟ ସମ୍ପାଦକ ଆମ ସହିତ ଅଛନ୍ତି, ସୁତ ତ୍ରିପାଠୀ ଶେଷ ରିଆକ୍ସନ୍ ନେବି। ଯଦି ଇଏ ଡିଲେ ହେଇକି ଚାଲିଥିବ ଏବଂ କୁହାଯାଉଛି ଯେ ମାର୍କେଟକୁ ଆହୁରି 2 ମେଡ଼ିସିନ୍ ବି ଭେଜାଲ ଯାଇଛି କିମ୍ବା ସେ ନେଇକି ମଧ୍ୟ ରିପୋର୍ଟ ଆସୁଛି, ଆପଣ କେମିତି ଦେଖୁଛନ୍ତି ଯେ ରାଜ୍ୟବାସୀ ଅବିକା କାହା ଭରସାରେ ରହିବେ ଯଦି ସ୍ୱାସ୍ଥ୍ୟ ବିଭାଗ ହିଁ ଠିକ୍ ଭାବେ କାର୍ଯ୍ୟ କରୁନଥିବ? ଆଜ୍ଞା, ଏ ସରକାର ହିଁ ଭେଜାଲ ସରକାର, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ପୁରା ଭେଜାଲ ସ୍ୱାସ୍ଥ୍ୟମନ୍ତ୍ରୀ। ଆପଣ ଦେଖନ୍ତୁ, କେବଳ ମେଡ଼ିସିନ ଭେଜାଲ ନାହିଁ, ଆପଣ ଆଜି ସ୍ୱାସ୍ଥ୍ୟର ଯୋଉ ଆନୁଷାଙ୍ଗିକ ବ୍ୟବସ୍ଥା କରିବା ସେଥିରେ ସରକାର ଠକିଛି। ଲୋକଙ୍କର ମୃତ୍ୟୁ ପଛରେ ମୁଖ୍ୟ କାରଣ ସରକାରର ଯୋଉ ମାନେ ଠିକ ଭାବରେ ପରିଚାଳନା କରିପାରିଲେ ନାହିଁ। ଆଜି ଯୋଉ ଲୋକମାନଙ୍କର ମୃତ୍ୟୁ ହେଇଯାଇଛି ତାର ତଥ୍ୟର ବି ଭେଜାଲ କରୁଛନ୍ତି ଏ ସରକାର। ଏବଂ ଯୋଉଭଳି ଭାବରେ ଲୋକ, ଯୋଉ କଥା ସୁଦର୍ଶନ ଭାଇ କହୁଥିଲେ, ଯୋଉ କଥା ବିଭୂତି ବାବୁ କହୁଥିଲେ, ଯେତେବେଳେ ଲୋକ ଆତଙ୍କିତ ଅବସ୍ଥାରେ ଭରସା କରିଛନ୍ତି ମେଡ଼ିସିନ ଉପରେ, ସେଥିରେ ଏବଂ ସେଇ ଭରସାକୁ କିଏ ତୁଟିବାକୁ ଚାହୁଁଛି, ସେ ଭରସା ତୁଟିବାକୁ ଯାଉଛି ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ତେବେ ଏ ଭେଜାଲ ମେଡ଼ିସିନର କାରବାରର ଚେର କେତେ ଆଗକୁ ଯାଇଛି ତାହା ହୁଏତ ଆମେ ଜାଣିପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ ସୁତ ଟଙ୍କଧର ତ୍ରିପାଠୀ ଆମ ସହିତ ସାମିଲ ହୋଇଥିଲେ, ଏବଂ ଆମ ସହିତ ଆଲୋଚନାରେ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ ମଧ୍ୟ ଥିଲେ, ଏବଂ ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ଆମର ଆଲୋଚନାର ବିଷୟବସ୍ତୁ ଥିଲା ଯେ ୟାଙ୍କୁ କିଏ ଛୁଟ ଦେଉଛି, ଯଦି ଜଣା ଅଛି ଯେ ଇଏ ହିଁ ମୁଖ୍ୟ କାର୍ପଟଦାର ତେବେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଉନି? ଆଲୋଚନା ଏଇଠି ସମୟ ସରିଛି, ଆଲୋଚନା କହିଟି ରଖୁଛୁ, ନମସ୍କାର।